ମନୁଷ୍ୟର ମନୋବୃତ୍ତି କିପରି ମନୁଷ୍ୟକୁ ସଫଳ କରାଏ, ଚାଲ ଗୋଟିଏ ଗପ ମାଧ୍ୟମରେ ଜାଣିବା। ମେଳା ମହୋତ୍ସବରେ ବେଲୁନ ବିକ୍ରି କରି ଲୋକଟିଏ ଚଳୁଥାଏ। ତା ପାଖରେ ଲାଲ, ହଳଦିଆ, ନୀଳ, ସବୁଜ ଆଦି ରଙ୍ଗର ବେଲୁନ ଥାଏ। ଯେତେବେଳେ ତା ବେପାର କମିଯାଏ, ସେ କ'ଣ କରେ ନା ହିଲିୟମ୍ ଗ୍ୟାସ୍ ଭର୍ତ୍ତି କରି ବେଲୁନକୁ ଆକାଶକୁ ଛାଡ଼ିଦିଏ। ବେଲୁନଟି ଆକାଶକୁ ଉଡ଼ିଯିବାର ଦୃଶ୍ୟ ପିଲାମାନେ ଯେମିତି ଦେଖନ୍ତି, ସେମାନେ ତା ପାଖକୁ ଧାଇଁ ଆସନ୍ତି ଆଉ ବେଲୁନ କିଣିବାକୁ ଚାହାନ୍ତି। ପୁଣି ତା'ର ବିକ୍ରି ବଢ଼ିଯାଏ। ଏହିପରି ଦିନ ସାରା ଚାଲେ। ଏମିତି ଦିନେ ସେ ବେଲୁନ ବିକ୍ରି କରୁଛି। ହଠାତ୍ ତାକୁ ଲାଗିଲା କେହି ଜଣେ ତା କୁର୍ତ୍ତାକୁ ଟାଣୁଛି। ବୁଲି ପଡ଼ି ଦେଖତେ ଛୋଟ ପିଲାଟିଏ। ପିଲାଟି ତାକୁ ପଚାରିଲା, ଆଚ୍ଛା, ଯଦି ତମେ କଳା ବେଲୁନଟେ ଛାଡ଼ିବ, ସେହିପରି କ'ଣ ଆକାଶକୁ ଉଠିଯିବ? ପିଲାଟାର ଆଗ୍ରହ ଦେଖି ଖୁବ୍ ଶ୍ରଦ୍ଧାରେ କହିଲା, ବାବୁରେ, ବାହାରର ରଙ୍ଗ ନୁହେଁ, ତା ଭିତରେ ଯାହା ସବୁ ଅଛି ତାରି ଯୋଗୁଁ ବେଲୁନଟି ଆକାଶକୁ ଉଡ଼ିଯାଉଛି। ବେଲୁନଟି ପାଇଁ ଯାହା, ଆମମାନଙ୍କ ଜୀବନ ପାଇଁ ଠିକ୍ ସେଇଆ। ଆମ ଭିତରେ ସାମର୍ଥ୍ୟ ହିଁ ଆମମାନଙ୍କୁ ଉପରକୁ ଉଠାଇ ନିଏ। ସେହି ସାମର୍ଥ୍ୟ ହେଉଛି ଆମର ମନୋବୃତ୍ତି। କିଛି ଲୋକ, କୌଣସି ସଂସ୍ଥା ବା ଦେଶ ଅନ୍ୟମାନଙ୍କ ତୁଳନାରେ କାହିଁକି ଅଧିକ ସଫଳ, ଏ ବିଷୟ ଆପଣ କେବେ ଚିନ୍ତା କରିଛନ୍ତି କି? ସେମାନଙ୍କ ସଫଳ ପଛରେ ଏମିତି କିଛି ଗୋପନ ରହସ୍ୟ ନାହିଁ। ଅସଲ କଥା ହେଲା, ସଫଳ ଲୋକଙ୍କର ଚିନ୍ତାଧାରା ଓ କାର୍ଯ୍ୟଗୁଡ଼ିକ ଅଧିକ ଫଳପ୍ରଦ। ମଣିଷମାନେ ଯେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୂଳଧନ, ଏହି ସରଳ ସତ୍ୟଟି ପ୍ରତି ସେମାନେ ସଚେତନ ରହିଥାନ୍ତି ଏବଂ ମଣିଷମାନଙ୍କ ଉପରେ ଆସ୍ଥା ରଖି ସେମାନେ କାମ କରି ଯାଆନ୍ତି। କୌଣସି ବ୍ୟକ୍ତି, ସଂସ୍ଥା ବା ଦେଶର ସଫଳତା ଲୋକଚରିତ୍ର ଉପରେ ସତ୍ୟତ ନିର୍ଭରଶୀଳ ବୋଲି ମୁଁ ଦୃଢ଼ ବିଶ୍ୱାସ କରେ।